ଜୟ ଜଗନ୍ନାଥ। ମୁଁ ଚନ୍ଦନ କୁମାର ମହାରଣା, ଶ୍ରୀ ସତ୍ୟନାରାୟଣ ସେବା ଟ୍ରଷ୍ଟର ସଭାପତି। ଆଜି ଆମେ ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ମଠସାହି ଗ୍ରାମର ସ୍ୱର୍ଗତ ରମେଶ ଚନ୍ଦ୍ର ମହାନ୍ତିଙ୍କ ଘରେ। ବିଗତ ଦିନରେ ଆଜିକୁ 9 ଦିନ ହେଇଗଲା, ଆମେ ଗୋଟେ ଦୁଃଖଦ ଖବର ଶୁଣିଲୁ। ରମେଶ ଚନ୍ଦ୍ର ମହାନ୍ତି ଆଉ ତାଙ୍କର ସହଧର୍ମିଣୀ ଆଉ ତାଙ୍କର ଦୁଇ ଝିଅଙ୍କୁ ନେଇ ଗୋଟେ ପରିବାର ତାଙ୍କର। ସିଏ ବିଦେଶକୁ ଯାଉଥିଲେ ହାଇଦ୍ରାବାଦ ଆମର କାମ କରିବା ପାଇଁ। ଗୋଟେ ହୋଟେଲରେ ସେ କାମ କରନ୍ତି। ସେ ଯିବାବେଳେ ଆମର କଟକ ଷ୍ଟେସନ ପାଖରେ ତାଙ୍କର କିଛି ଦେହ ଅସୁସ୍ଥ ହେବାରୁ ସେ ପଡ଼ିଗଲେ। ଆଉ ତାପରେ ତାକୁ ଏସ୍ସିବି ଆଣିକି ଚେକଅପ୍ କରିବାରୁ ସେ ସେଇଠି ତାଙ୍କର ଦେହାନ୍ତ ଘଟିଗଲା। ଯାହାଫଳରେ କି ଏ ଗରିବ ଶ୍ରେଣୀର ଲୋକ, ତାଙ୍କର ପରିବାର ରୋଜଗାରକ୍ଷମ କହିଲେ କେହି ନାହାନ୍ତି। ମାତ୍ର ଦୁଇଟା ଝିଅଙ୍କୁ ନେଇ ଆଉ ତାଙ୍କର ମିସେସ୍ ନେଇ ତାଙ୍କର ଏଇ ଦୁଃଖ ସଂସାର ଘରଟି। ବର୍ତ୍ତମାନ ସେ ତାଙ୍କର ଯେଉଁ ଦଶାହ କାର୍ଯ୍ୟ କରିବା ପାଇଁ ସେ ଅସମର୍ଥ। ତ ଏଇ ଦୁଃଖଦ ଖବର ସେ ଆମକୁ ଜଣାଇଥିଲେ ଶ୍ରୀ ସତ୍ୟନାରାୟଣ ସେବା ଟ୍ରଷ୍ଟକୁ। ଆଜି ଶ୍ରୀ ସତ୍ୟନାରାୟଣ ସେବା ଟ୍ରଷ୍ଟର ସମସ୍ତ ସକ୍ରିୟ ସଦସ୍ୟ ସଦସ୍ୟାମାନେ ସାହାଯ୍ୟ ସହଯୋଗରେ ଆଜି ଆମେ ପହଞ୍ଚିଛୁ ତାଙ୍କ ନିକଟରେ। ତାଙ୍କୁ କିଛି ଦଶାହ କର୍ମ ପାଇଁ ଆର୍ଥିକ ସହଯୋଗ କରିଛୁ। ଆଶା କରୁଛୁ ଠାକୁରେ ତାଙ୍କ ଏ ପରିବାରଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ରମେଶ ଚନ୍ଦ୍ର ମହାନ୍ତିଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ପ୍ରଭୁ ଜଗନ୍ନାଥ ପାଖରେ ରହୁଛୁ।